ଜଗନ୍ନାଥ ଦେ ଷୋଳ କଳା ତହୁ କଳା ଏ ନନ୍ଦ ବଳା କଳାକୁ ଷୋଳ କଳା କରି ମର୍ତ୍ତେ ବିହରେ ନରହରି ସମସ୍ତ ଅବତାର ମାନ ଜାତ ହୋଇଳ ପଶେ ପୁଣ ଇଏ ହେଉଛି ଦଶବତାର ପୀଠ ଦଶଟି ଅବତାର ଆପଣ ଜାଣିଥିବେ ଯେଉଁ ରଥରେ ଯେଉଁ ଅବତାର ମାନେ ସବୁ ଆସିଛନ୍ତି ଯେଉଁ ଚାରି ମୂର୍ତ୍ତି କିଏ କିଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏବଂ ତାଙ୍କ ସହିତ କିଏ ଆସିଛନ୍ତି ନା ମଦନ ମୋହନ ରାମ ଏବଂ କୃଷ୍ଣ ଏ ଚାରି ତିନି ହେଲେ ସାତ ପୁଣି ଆସିଗଲେ କିଏ ନୃସିଂହ ବଡ଼ ଠାକୁରଙ୍କ ରଥରେ ବସିବେ ନୃସିଂହ ଏବଂ ଆଉ କିଏ ଆସିବେ ହନୁମାନ କପିରାଜ ହନୁମାନ ସେ ବସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଏବଂ ମା' ଭୁବନେଶ୍ୱରୀ ମା' କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କ ରଥରେ ବସିବେ ତେଣୁ ଏ ସାତ ତିନି ଦଶ ଏ ଦଶ ଅବତାର ବର୍ତ୍ତମାନ ଆସୁଛନ୍ତି ଏ ଦଶ ଅବତାର ପଟି ମଧ୍ୟ ବନ୍ଧା ହେଇଥିଲା ଅଣସର ଘରେ ତାଟି ବନ୍ଧା ହେଇଥିଲା ଦଶ ଅବତାର ପଟି ଦଶ ଅବତାର ତାଟି ଆପଣ ଜାଣିଥିବେ ଅଣସର ତାଟିରେ ମରା ହେଇଥିଲା ଏବଂ ଏ ଦଶମାନଙ୍କୁ ନେଇ ଆମର ଯେଉଁ ଦଶମାନଙ୍କୁ ନେଇ ଦଶ ଦିଗପାଳଙ୍କମାନଙ୍କୁ ନେଇ ଆସୁଛନ୍ତି ମହାପ୍ରଭୁ ତାଙ୍କ ଭାଇ ଭଉଣୀ ବନ୍ଧୁ ବାନ୍ଧବ କୁଟୁମ୍ବ ଜ୍ଞାତି ସହୋଦର ସମସ୍ତଙ୍କୁ ବସୁଦେବଂ କୁଟୁମ୍ବକମ୍ ଉଦାର ଚରିତାନନ୍ତୁ ବସୁଦେବଂ କୁଟୁମ୍ବକମ୍ ଏଇ ନ୍ୟାୟରେ ଆସୁଛନ୍ତି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୁହଁଟି ଆହା ହରିଦ୍ରା ବଦନା ଚାମ୍ପଲ୍ୟ ଗୌର ବଦନ ସେ ସୁନ୍ଦର ବଦନ ଏବଂ ଢାଙ୍କି ଦେଇଛି ବ୍ୟୋମ ରାଗିଣୀ ଶାଢ଼ୀ ତା ଉପରେ ଏବଂ ପଛରେ ଲହରାୟିତ ହେଉଛି ଶ୍ରୀଜଗନ୍ନାଥଙ୍କର ରଥ ପତିତ ପାବନ ରଥ ବ୍ରହ୍ମୋତ୍ସବର ରଥ ତତ୍ତଳି ଉପରେ ଗଡ଼ି ଚାଲୁଥିବା ମହାନ ପୋତ ମହାନ ପୋତର ଏକ ସମ୍ବର୍ତ୍ତକ ଗୋଟିଏ ପ୍ରତୀକାତ୍ମକ ରୂପ ହେଉଛି ଜଗନ୍ନାଥଙ୍କର ରଥ ବର୍ତ୍ତମାନ ତା'ର ନେତ ଏବଂ ତା'ର ସମସ୍ତ ପଙ୍ଗତ ତା'ର ପଣତ ସବୁକିଛି ଫରଫର ହୋଇ ଉଡ଼ୁଛି ଭଗବାନଙ୍କୁ ପ୍ରତୀକାୟିତ କରିବା ପାଇଁ ପ୍ରତୀକିତ କରିବା ପାଇଁ ଜଗନ୍ନାଥଙ୍କର ସ୍ପର୍ଶ ମନ ମଧ୍ୟରେ ଶରୀର ମଧ୍ୟରେ ଉଲ୍ଲସିତ କରିବା ପାଇଁ ଶ୍ରୀକ୍ଷେତ୍ର ହେଉଛି ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ର ମିତ୍ୟଭିଧୀୟତେ ଗୀତାର ତ୍ରୟୋଦଶ ଅଧ୍ୟାୟର ପ୍ରଥମ ଶ୍ଳୋକରେ ଲେଖାଗଲା ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ର ମିତ୍ୟଭିଧୀୟତେ ଏ ଶରୀର ହେଉଛି କ୍ଷେତ୍ର ସାଧୁସନ୍ତ ହେଉଛନ୍ତି ଚଳନ୍ତି ତୀର୍ଥ ତାଙ୍କ ସାଙ୍ଗରେ ସବୁ ସାଧୁସନ୍ତମାନେ ମଧ୍ୟ ଆସିଛନ୍ତି ସାଧୁନାଂ ଦର୍ଶନଂ ପୁଣ୍ୟଂ ତୀର୍ଥଭୂତା ହି ସାଧବ ତୀର୍ଥଂ ଫଳତି କାଳେନ ସଦ୍ୟ ସାଧୁ ସମାଗମ ସାଧୁସନ୍ତଙ୍କର ଦର୍ଶନ ପାପ ପ୍ରବୃତ୍ତି ନାଶ କରି ପୁଣ୍ୟ ଫଳ ପ୍ରଦାନ କରିଥାଏ ଏବଂ ତାଙ୍କ ସହିତ କିଏ ଆସୁଛନ୍ତି ନା ଆମ ହଂସ ଯାଉଛି ଜୀବନ ଚାଲିଗଲା ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଗଲା ହଂସା ଉଡ଼ିଗଲା ହଂସ କୁଆଡ଼କୁ ଆସୁଛି ନା ବ୍ରଜବାଳୀମାନଙ୍କ ପୁରକୁ ଆସୁଛି ଗୋପପୁରକୁ ଆସୁଛି ଆଭୀର ନାରୀମାନଙ୍କ ପାଖକୁ ଆସୁଛି ଏ ହଂସ କିଏ ନା ହ କାରଣ ବହିର୍ଜାତି ସ କାରଣ ବିଶେଷ ପୁନଃ ହଂସ ହେଉଛି ଶ୍ୱାସ ହ ହେଉଛି ନିଶ୍ୱାସ ସ ହେଉଛି ପ୍ରଶ୍ୱାସ ଗର୍ଭ ମନ୍ଦିର ମଧ୍ୟରେ ରତ୍ନମଣ୍ଡପରେ ଠାକୁରଙ୍କୁ ଦର୍ଶନ କଲାପରି ଦେହ ମନ୍ଦିରରେ ଥିବା ସମସ୍ତ ଦ୍ୱାରକୁ ବନ୍ଦ କରି ଦୁଇ ଭ୍ରୁଠାରୁ ସହସ୍ରାର କ୍ଷେତ୍ର ମଧ୍ୟରେ ଜ୍ୟୋତିର୍ମଣ୍ଡଳ ମଧ୍ୟରେ ଆତ୍ମନାରାୟଣ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ପିଣ୍ଡ ମୁଖ୍ୟ ହୋଇଯାଏ ଏହା ହେଉଛି ଅନ୍ତର୍ମୁଖୀ ସାଧନା ଏବଂ ଏହି ଅନ୍ତର୍ମୁଖୀ ସାଧନାକୁ ବ୍ୟକ୍ତ କରିବା ପାଇଁ ରଥର ମୂର୍ଦ୍ଧା ପାଖରେ ରଥର କଳସ ପାଖରେ ଆପଣ ଦେଖିପାରୁଥିବେ ଦୁଇଟି ଅନ୍ତର୍ମୁଖୀ ଶୁଆ ଜୀବ ଓ ପରମ ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣର କଥା ଶ୍ରଦ୍ଧା ଓ ବିଶ୍ୱାସର କଥାକୁ ଖେଳେଇ ଦେଇଛନ୍ତି ପ୍ରଚାରିତ କରିଛନ୍ତି ଏ ଦୁଇଟି ଶୁଆ କୁର୍ମ ପରି ନିଜର ଶରୀରର ସମସ୍ତ ଇନ୍ଦ୍ରିୟକୁ ସୁସଂଯତ କରି ଆତ୍ମସ୍ଥ ହେଲେ ଜୀବନର ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବ ଏହି କଥା ସୂଚାଇ ଦେବା ପାଇଁ ତାଙ୍କର ଶ୍ରୀମନ୍ଦିର ଭିତରେ ଅଛି କୁର୍ମ ବେଢ଼ା ଏବଂ ବଳଭଦ୍ରଙ୍କର ଯେଉଁ ହଳ ମୁଷଳ ଅଛି ସେ ହଳ ହେଉଛି ଶରୀର ରୂପୀ କ୍ଷେତ୍ରକୁ ସାଧନା ରୂପକ ହଳ ଦ୍ୱାରା ଆକର୍ଷିତ କରିବା ମୁଷଳ ଅର୍ଥ ହେଉଛି ଅହଂକାର କାମ ରାମ ଇତ୍ୟାଦିକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବ ସୁଦର୍ଶନଙ୍କର ସୁନ୍ଦର ରୂପ ଦର୍ଶନ ହେଉଛି ସୁଦର୍ଶନ ସମ୍ୟକ ଦର୍ଶନ ହେଉଛି ସୁଦର୍ଶନ ଜଂ ଲବ୍ଧଂ ଲାଭଂ ମନ୍ୟତେ ନାଗାଧିକଂ ତତଃ ଯସ୍ମିନ୍ ସ୍ଥିତ୍ୱା ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ ଯାହା ଲାଭ କରିବା ପରେ ଆଉ କିଛି ପାଇବାକୁ ବାକି ରହେ ନାହିଁ ତାହା ହେଉଛି ସୁଦର୍ଶନ ସେଇଥିପାଇଁ ଜଗନ୍ନାଥଙ୍କର କ୍ରିୟାଶକ୍ତି ହେଉଛି ସୁଦର୍ଶନ ଏବଂ ସେ ହେଉଛନ୍ତି ପଶୁପାଶ ବିନାଶାୟ ହେମକୁଟେ ସ୍ଥିତାୟଚ ପରାବରାୟ ପରମାତ୍ମନେ ଓଂକାରାୟ ତ୍ରିମୂର୍ତ୍ତୟ ନମଃ ତୁମେ ପଶୁପାଶର ବିନାଶକ ଏ ପଶୁ ଜ୍ୱନିରୁ ଆମକୁ ଉଦ୍ଧାର କର ଏ ମନୁଷ୍ୟ ଜ୍ୱନି ଏକ ପଶୁ ଜ୍ୱନି ବାରମ୍ବାର ଆସିବୁ ବାରମ୍ବାର ଆମେ ଯିବୁ ଆହା ସେଇଥିପାଇଁ ତୁମେ ବିଭିନ୍ନ ରୂପରେ ଆସୁଛ କେତେବେଳେ ମା' କାମ୍ପିଲ୍ୟବାସିନୀଙ୍କ ରୂପରେ ସୁଭଦ୍ର ବର୍ଣ୍ଣା ହରିଦ୍ରା ବର୍ଣ୍ଣା ରୂପରେ ଆସିଛ ତ କେତେବେଳେ ଧବଳ ବର୍ଣ୍ଣରେ ଆସିଛ ନିଜ ନିଜ ମୁହଁକୁ କଳା କରିଦେଇ ସେ ମଧ୍ୟରେ ସେ ଦେଖାଉଛନ୍ତି ଯେ ମୁଁ ହେଉଛି ଯୋଗମାୟା ସମାବୃତା ଯୋଗମାୟା ମୋତେ ଆବୃତ କରିଦେବା ଦ୍ୱାରା ମୋ ମୁହଁଟି ଗ୍ରହଣ ଲାଗିଯାଇଛି ମୋ ମୁହଁଟି କଳା ପଡ଼ିଯାଇଛି ପ୍ରଭୁ
तेणु तांकरि उद्देश्य रे प्रणाम करी हे पशुपास विनाशक तुम्हें हेमकूट बा हिरणमय कुश मध्य विराजित तुम्हें कूटस्थ अचल ध्रुव तुम्हें स्वामी परमात्मा ओंकार स्वरूप ओंकार मूर्ति तुम्हें एक पुणी त्रिमूर्ति तुमको कोटि कोटि प्रणाम कोटि कोटि प्रणाम कोटि कोटि प्रणाम। वर्तमान आमर बाणी विराम समय आसी जाइछि। जय जगन्नाथ। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।